ଆଜି ବନେଇବି ପଣସ କଠା ଚିଙ୍ଗୁଡ଼ିର ଝୋଳ। ପଣସ କଠା ଚିଙ୍ଗୁଡ଼ିର ଝୋଳ ବନେଇବା ପାଇଁ ମୁଁ କିଛି ଚିଙ୍ଗୁଡ଼ି ଭଲ ଭାବରେ କାଟି ତାକୁ ଧୋଇ ନେଇ ଭାଜି ଦେଉଛି। ଭାଜିକି ତାକୁ କରେଇରୁ କାଢ଼ି ଦେଇ ପଣସ କଠା କାଟିକି ରଖିଥିଲି ତାକୁ ପ୍ରେସରରେ ଗୋଟେ ସିଟି ମାରିବା ଯାଏ ତାକୁ ଆମେ ସିଝେଇ ନେବା। ପଣସ କଠା ସିଝେଇବାରେ ମୁଁ ଟିକେ କିଛି ଲୁଣ କିଛି ହଳଦୀ ଦେଇଛି। ପଣସ କଠା ସିଝିଗଲା ପରେ ତାକୁ ବାହାର କରି ପଣସ କଠା ଆଉ ଆଳୁକୁ ମୁଁ କରେଇରେ 5ରୁ 7 ମିନିଟ୍ ଯାଏ ଭାଜି ନେଉଛି। 5ରୁ 7 ମିନିଟ୍ ଭାଜି ହେଇଗଲା ପରେ ମୁଁ କରେଇରୁ ବାହାର କରି ପଣସ କଠା ଚିଙ୍ଗୁଡ଼ିର ଝୋଳ ପାଇଁ ମସଲା ତିଆରି କରିବି। ମସଲା ପାଇଁ ମୁଁ କଢ଼ାରେ କିଛି ତେଲ ଦେଇଛି। ତେଲ ପରେ ମୁଁ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, କିଛି ପିଆଜ ନେଇ ତାକୁ କଢ଼ାରେ ଭାଜି ମୁଁ ଅଦା ରସୁଣର ପେଷ୍ଟ ଦେଇଛି। ଅଦା ରସୁଣର ପେଷ୍ଟ ଦେଲା ପରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟେ ଟମାଟୋ ଆଉ କିଛି ଗରମ ମସଲା ଗୁଣ୍ଡ ଦେଇ ମୁଁ ଭଲ ଭାବରେ ମସଲାକୁ କଷି ନେଇଛି। ମସଲା ଭଲ ଭାବରେ କଷି ହେଇଗଲା ପରେ ମସଲାରୁ ଯେତେବେଳେ ତେଲ ଛାଡ଼ି ଆସିବ ମୁଁ ସେଥିରେ ଭାଜି ରଖିଥିବା ପଣସ କଠା, ଆଳୁ, ଚିଙ୍ଗୁଡ଼ିକୁ ଦେଇ ଭଲ ଭାବରେ କଷି ନେଉଛି। ଭଲ ଭାବରେ କଷି ହୋଇଗଲା ପରେ ମୁଁ ଗରମ ପାଣି କରି ରଖିଥିଲି, ଗରମ ପାଣି ଦେଇଛି। ଆପଣ ଯେମିତି ଝୋଳ ଖାଇବେ ସେଇ ହିସାବରେ ପାଣି ଦେବେ ଆଉ ଆବଶ୍ୟକ ମୁତାବକ ଲୁଣ ଦେବେ। ତାକୁ କିଛି ସମୟ ଆମେ ଢଙ୍କୁଣି ଦେଇ ଫୁଟେଇବା। ଦେନ୍ ଆମର ତିଆରି ହେଇଗଲା ପଣସ କଠାର ତରକାରୀ।